ইষ্টৰীৰে আপোনাৰ পৰা গোটেই প্ৰশ্ন যদি আপোনাৰ ৰামুক আৰু দাদাৰে থাকে তেতিয়া কোনো কৰি থাকে যদি প্ৰশ্নটি বুজি নাপাৰি তেতিয়া গপটি সম্পূৰ্ণ দেখোঁ শেষৰে উত্তৰটি কমেণ্ট মাধ্যমেৰে জনাই দে মোৰ ভাই ভনী মানে তোম মানুহকু নূয়া বৰ্ষৰ হাৰ্দিক অভিনন্দন তুমি মানে কিছু সময় পাই ৰেষ্ট নেই যাও আৰু জন জন কৰি মোৰ সৈতে আছ প্ৰথমে বগ কুকুৰা সে শিয়াল পছে পছে গলে তা কিছু সময় পৰে শিয়াল আসি সে দুই টিকি চড়াইকু তা ঘর ভিতরকু নেইকি গলা এসব ঘটনা রামুকাউকু কাইকি অজব লাগুথুলা ও সে মাঙ্কড়র মুরুকি হস দেখি তা মনরে সন্দেহ হেলা ঠিক সেই সময়রে বহুত দিন তলর কথা গোটিয়ে জঙ্গলরে রামুকাউ তার স্ত্রী ও দুই পিলা সহ রহুথুলা তার স্ত্রীর না থিলা শ্রাবণী কাউ নূয়া বর্ষ আসুথুবারু তার স্ত্রী রামুকাউকু কহিলা হাইটি কালু বাপা কেতে দিন তুমি মতে থাকি চলিব বাহাঘর দিন ঠারু মু এ ঘরে পচি পচি মালুনি কহিছিল বাহাঘর পরে আমি হানিমুন যিবা হেলে নেলানি বর্ষটে পড়িনি আসি কি দুই দুই তে খেয়া কলানি এরে দিন নূয়া বর্ষ আসিলানি হেলে মতে কুয়ারি বুবুলেবা কোনাও না কিন্তু এ বর্ষ নূয়া বর্ষরি মু জামিকি বিহা বুলিবাকু যিবি ଏହା କହି ଶ୍ରାବଣୀ କାଉ ଦୁମୁ ଦୁମୁ ହୋଇ ରୋଷେଇ ଘରକୁ ଚାଲିଗଲା ଏଣେ ରାମୁ କାଉ ତାର ସ୍ତ୍ରୀର କଥା ଶୁଣି ବହୁତ ଚିନ୍ତାରେ ପଡ଼ିଗଲା କାରଣ ତା ପାଖରେ ପଇସା ନଥିଲା ତେଣୁ ସେ ଚିନ୍ତା କଲା ତାର ସାଙ୍ଗ ମାଙ୍କର ଡ୍ରାଇଭର ପାଖକୁ ଯିବ ଆରେ ହଁ ରେ ଆରେ ମୋ ସାଙ୍ଗ ମାଙ୍କର ପରା ଡ୍ରାଇଭର ତାକୁ କହିଲେ ସେ ମତେ ନିଶ୍ଚିତ ନବ ଏବେ ତ ମୋ ପାଖରେ ପଇସା ନାହିଁ ପଛରେ ତାକୁ ମୁଁ ପଇସା ଦେବି ଏହା କହି ରାମୁକାଉ ତାର ସାଙ୍ଗ ମାଙ୍କଡ଼ ଡ୍ରାଇଭର ପାଖକୁ ଗଲା ଏଣେ ମାଙ୍କଡ଼ ଡ୍ରାଇଭର ତାର ଗାଡ଼ିକୁ ପୋଛାପୋଛି କରୁଥିଲା ଠିକ୍ ସେହି ସମୟରେ ରାମୁକାଉ ତା ପାଖରେ ପହଞ୍ଚି କହିଲା ଆରେ ସାଙ୍ଗ ଆରେ ତୋ ଗାଡ଼ିଟା ବଢ଼ିଆ ହେଇଛି ରେ ସାଙ୍ଗ ମୋର ତୋ ପାଖରେ କାମ ଥିଲା ମୋ ସ୍ତ୍ରୀ ମତେ କହିଛି ନୂଆ ବର୍ଷରେ ବୁଲିବାକୁ ଯିବ ଯଦି ତୁ ତୋ ଗାଡ଼ିରେ ଆମକୁ ଗୋଟିଏ ଭଲ ଜାଗାକୁ ବୁଲେଇବାକୁ ନିଅନ୍ତୁ ତେବେ ବହୁତ ବଢ଼ିଆ ହୁଅନ୍ତା ହେଲେ ସାଙ୍ଗ ମୋ ପାଖରେ ଏବେ ପଇସା ନାହିଁ ମୁଁ ତତେ ପଛରେ ପଇସା ଦେଇଦେବି ନା କଣ କହୁଛୁ ରାମୁକାଉର କଥା ଶୁଣି ମାଙ୍କର କହିଲା ଆରେ କାଉ ଭାଇ ତୁ ଜମାରୁ ଚିନ୍ତା କରନି ତୁ ପରା ମୋ ସାଙ୍ଗ ଆ ସାଙ୍ଗ ଯଦି ଠିକ ସମୟରେ କାମରେ ନ ଆସିବ ତାହେଲେ ସେ କି ସାଙ୍ଗ କାଲି ତ ନୂଆ ବର୍ଷ ତୁ ଗୋଟିଏ କାମ କର ଆଜି ରାତି ସୁଦ୍ଧା ତୁ ତୋ ସ୍ତ୍ରୀକି ଧରିକି ମୋ ଘରକୁ ପଳେଇ ଆସେ ଆମେ ଆଜି ରାତିରେ ବାହାରିବା ମୁଁ ତତେ ଏମିତି ଏକ ଜାଗାକୁ ନେବି ତୁ ସେଠାରେ ସବୁ ଜିନିଷ ଦେଖିବାକୁ ପାଇବୁ ଆଉ ତୋ ସ୍ତ୍ରୀ ଦେଖିଲେ ଖୁସିରେ ପାଗଳ ହେଇଯିବ ଏହା ଶୁଣି ରାମୁକାଉ ବହୁତ ଖୁସି ହୋଇଗଲା ଓ ଖୁସି ହୋଇ ଘରକୁ ଗଲା ଘରେ ପହଞ୍ଚି ରାମୁକାଉ ତା ସ୍ତ୍ରୀକୁ ସବୁ କଥା କହିଲା ସେଦିନ ରାମୁକାଉ ଓ ତାର ସ୍ତ୍ରୀ ବହୁତ ଖୁସି ଥିଲେ କାରଣ ବାହାଘର ପରେ ପ୍ରଥମ ଥର ପାଇଁ ସେମାନେ ବୁଲିବାକୁ ଯାଉଥିଲେ କିଛି ସମୟ ପରେ ରାତି ହେଲା ଏଣେ ଶ୍ରାବଣୀ କାଉ ମେକଅପ୍ ହୋଇ ତାର ବେଡିଙ୍ଗି ପତ୍ର ବାନ୍ଧି ପିକନିକ୍ ଯିବା ପାଇଁ ରେଡି ହୋଇଗଲା ଠିକ୍ ସେହି ସମୟରେ ରାମୁକାଉ ତାର ଦୁଇ ପୁଅକୁ ଧରି ଶ୍ରାବଣୀ କାଉ ପାଖକୁ ଆସିଲା ଓ କହିଲା ଆରେ ପ୍ରିୟତମା ତମେ ରେଡି ହେଲ ତ ମାଙ୍କଡ଼ ଭାଇ ଏବେ କଲ୍ କରିଥିଲେ ଆମକୁ ଯେତେ ଶୀଘ୍ର ହବ ତାଙ୍କ ଘରେ ପହଞ୍ଚିବାକୁ ପଡ଼ିବ କାରଣ ଆମେ ବହୁତ ଦୂରକୁ ଯାଉଛନ୍ତି ଏହା କହି ଶ୍ରାବଣୀ କାଉ ଓ ରାମୁକାଉ ତାଙ୍କର ଦୁଇ ଛୁଆକୁ ଧରି ମାଙ୍କଡ଼ ଘରକୁ ଯିବାକୁ ଲାଗିଲେ କିଛି ସମୟ ଭିତରେ ସେମାନେ ମାଙ୍କଡ଼ ଘରେ ପହଞ୍ଚିଗଲେ ହଠାତ୍ ପହଞ୍ଚିକି ସେମାନେ ଦେଖିଲେ ମାଙ୍କଡ଼ ଘରେ ବଗ ଭାଇ କୁକୁଡ଼ା ଭାଇ ଓ ଟିକି ଚଢ଼େଇର ସବୁ ପରିବାର ନିଜ ନିଜର ବେଡିଙ୍ଗ ପତ୍ର ଧରି ଗାଡ଼ି ପାଖରେ ଠିଆ ହୋଇଛନ୍ତି ଏହା ଦେଖି ରାମୁକାଉ ମାଙ୍କଡ଼ ଡ୍ରାଇଭରକୁ କହିଲା ଆରେ ମାଙ୍କଡ଼ ଭାଇ ଆରେ ଏଠି ଏତେ ଜଣ କଣ ଠିଆ ହେଇଛନ୍ତି ଏମାନେ କଣ ଆମ ସାଙ୍ଗରେ ଯିବେ ନା କଣ ଆରେ ଭାଇ ତମ କଥାବାର୍ତ୍ତା ଠିକ ନାହିଁ ଆଉ ରାମୁକାଉର କଥା ଶୁଣି ମାଙ୍କଡ଼ ଡ୍ରାଇଭର କହିଲା ଆରେ ଭାଇ ଆ କଣ କଥାବାର୍ତ୍ତା ଠିକ ନାହିଁ ଆ ତମେ କଣ ଭାବୁଛ ମୋର ବୋଲର ଗାଡି ଆ ତମକୁ କଣ ଦେଖାଯାଉନି ଏତେ ବଡ଼ ବସଟା ଏଠି ଠିଆ ହେଇଛି ତମେ କଣ ଏଇଥିରେ ଏକା ଯାଇଥାନ୍ତ ନା କଣ ଚାଲ ଚାଲ ଲେଟ୍ ହେଲାଣି ଆମକୁ ପୁଣି ସେଠି ଶୀଘ୍ର ପହଞ୍ଚିବାର ଅଛି ମାଙ୍କଡ଼ ଡ୍ରାଇଭରର କଥା ଶୁଣି
ସମସ୍ତେ ସେ ବସ୍ ଭିତରକୁ ଯିବାକୁ ଲାଗିଲେ ଓ ନିଜ ନିଜ ସିଟ୍ରେ ବସିଗଲେ। ହେଲେ ସେମାନେ ଜାଣିନଥିଲେ ଆଗକୁ ଏକ ଭୟାନକ ବିପଦ ଆସୁଛି। ଠିକ୍ ସେହି ସମୟରେ ମାଙ୍କଡ଼ ଡ୍ରାଇଭର ବସ୍ ଷ୍ଟାର୍ଟ କଲା ଓ ଆଗକୁ ଯିବାକୁ ଲାଗିଲା। ସେଦିନ ସମସ୍ତେ ବହୁତ ଖୁସି ଥିଲେ, ହେଲେ ରାମୁ କାଉର ସ୍ତ୍ରୀ ଜମାରୁ ଖୁସି ନଥିଲା, କାରଣ ସେ ତାର ପରିବାର ସହ ବୁଲିବାକୁ ଚାହୁଁଥିଲା। ଏଣେ ମାଙ୍କଡ଼ ବସ୍ ଚଲାଉଥାଏ। କିଛି ବାଟ ଗଲା ପରେ ଦୁଇ ଛକି ରାସ୍ତା ପଡ଼ିଲା। ଗୋଟିଏ ପଟ ରାସ୍ତା ପିକନିକ୍ ସ୍ପଟ ଦିଗ ଆଡ଼କୁ ଥିଲା, କିନ୍ତୁ ଆଉ ଗୋଟିଏ ପଟ ରାସ୍ତା ଏକ ଘଞ୍ଚ ଜଙ୍ଗଲ ଦିଗ ଆଡ଼କୁ ଥିଲା। ଯିଏ ବି ସେ ରାସ୍ତା ଦେଇ ଯାଉଥିଲା ସେ ଆଉ ଫେରୁ ନଥିଲା। ମାଙ୍କଡ଼ ଜାଣିଶୁଣି ସେ ଘଞ୍ଚ ଜଙ୍ଗଲ ଦେଇ ଯାଉଥିବା ରାସ୍ତା ଆଡ଼କୁ ଗଲା, କାରଣ ସେ ବସ୍କୁ ଯିଏ ଚଲାଉଥିଲା ସେ ମାଙ୍କଡ଼ ନଥିଲା, ସେ ଥିଲା ମାଙ୍କଡ଼ର ଆତ୍ମା। କିଛି ଦିନ ତଳେ ମାଙ୍କଡ଼ର ସେଇ ଜଙ୍ଗଲରେ ମୃତ୍ୟୁ ହୋଇଯାଇଥିଲା। ଠିକ୍ ସେହି ସମୟରେ ବସ୍ଟି ଯାଉ ଯାଉ ଅଟକିଗଲା। ବସ୍ଟି ଅଟକି ଯିବାରୁ ସବୁ ପକ୍ଷୀମାନେ ବସ୍ରୁ ଓହ୍ଲାଇଲେ ଓ ଦେଖିଲେ ରାସ୍ତା ମଝିରେ ଗୋଟିଏ ବିଶାଳ ଗଛ ପଡ଼ିଛି। ଗଛକୁ ପଡ଼ିଥିବାର ଦେଖି ସେ ଭୂତିଆ ମାଙ୍କଡ଼ କହିଲା, ସାଙ୍ଗମାନେ ରାତି ଆସିକି 12 ଉପରେ ହେଲାଣି, ଆଉ ନୂଆ ବର୍ଷ ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର। ହେଲେ ଏବେ କଣ କରିବା, ଏ ରାସ୍ତା ଉପରେ ତ ଗଛ ପଡ଼ିଛି, ଆଉ ଆଗକୁ ବସ୍ ଯାଇପାରିବନି। ଚାଲ ଆମେ ଗୋଟିଏ କାମ କରିବା, ଏ ଜଙ୍ଗଲ ମଝିରେ ଗୋଟିଏ ଘରଟିଏ ଅଛି, ସେ ଘରେ ଦୁଇ ବୁଢା ବୁଢ଼ୀ ରହୁଛନ୍ତି, ଆମେ ସେଠାକୁ ଯାଇ ଆଜି ରାତିଟା ବିଶ୍ରାମ ନବା, କାଲି ସକାଳ ହେଲେ ଏ ଗଛଟିକୁ ଆମେ ରାସ୍ତାରୁ ହଟେଇବା। ଏହା ଶୁଣି ସବୁ ପକ୍ଷୀମାନେ ସେ ମାଙ୍କଡ଼ କଥାରେ ରାଜି ହୋଇଗଲେ ଓ ସେ ଭୂତିଆ ମାଙ୍କଡ଼ ପଛେ ପଛେ ଜଙ୍ଗଲ ମଝିରେ ଥିବା ସେ ଭୂତ ଘରକୁ ଗଲେ। କିଛି ସମୟ ଭିତରେ ସମସ୍ତେ ସେ ଭୂତିଆ ଘରେ ପହଞ୍ଚିଗଲେ। ସେ ଭୂତିଆ ଘରଟି ପୁରା ଅନ୍ଧାର ଥିଲା। ଠିକ୍ ସେହି ସମୟରେ ଗୋଟିଏ ଶିଆଳ ଏକ ଲଣ୍ଠନ ଧରି ସବୁ ପକ୍ଷୀମାନଙ୍କ ପାଖକୁ ଆସିଲା ଓ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇ ସେମାନଙ୍କୁ କହିଲା, ମୋର ଭାଇ ଭଉଣୀମାନେ, ତୁମମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଭାଇମାନେ, ରାତି ପାହିବା ପାହିବା ହେଇଗଲାଣି, ତେଣୁ ତମେମାନେ କିଛି ସମୟ ପାଇଁ ରେଷ୍ଟ ନେଇଯାଅ, ଆଉ ଜଣ ଜଣ କରି ମୋ ସହିତ ଆସ, ମୁଁ ତୁମମାନଙ୍କୁ ରୁମ୍ ଦେଖାଇଦେବି। ଏହା ଶୁଣି ପ୍ରଥମେ ବଗ ଓ କୁକୁଡ଼ା ସେ ଶିଆଳ ପଛେ ପଛେ ଗଲେ। ତା କିଛି ସମୟ ପରେ ଶିଆଳ ଆସି ସେ ଦୁଇ ଟିକି ଚଢ଼େଇକୁ ତା ଘର ଭିତରକୁ ନେଇକି ଗଲା। ଏସବୁ ଘଟଣା ରାମୁ କାଉକୁ କାହିଁକି ଅଜବ ଲାଗୁଥିଲା ଓ ସେ ମାଙ୍କଡ଼ର ମୁରୁକି ହସ ଦେଖି ତା ମନରେ ସନ୍ଦେହ ହେଲା। ଠିକ୍ ସେହି ସମୟରେ ରାମୁ କାଉ ମାଙ୍କଡ଼କୁ କହିଲା, ଆରେ ସାଙ୍ଗ, ବସ୍ ଭିତରେ ମୁଁ ମୋ ଆଟାଜିଟା ଛାଡ଼ି ଦେଇ ଆସିଛି, ତେଣୁ ତୁ ଏଇଠି ଥା, ଆମେ ଏଇ ଗଲୁ ଏଇ ଆସିଲୁ। ରାମୁ କାଉ ଏହା କହି ତା ସ୍ତ୍ରୀ ଓ ପିଲାକୁ ଧରି ସେ ବସ୍ ପାଖକୁ ଗଲା ଓ ବସ୍ ପାଖରେ ପହଞ୍ଚି ରାମୁ କାଉ ତା ସ୍ତ୍ରୀକୁ କହିଲା, ଆରେ ଶ୍ରାବଣୀ, ମୋତେ କାହିଁକି ଏ ମାଙ୍କଡ଼ ଓ ଶିଆଳ ଉପରେ ସନ୍ଦେହ ହେଉଛି, ମୋତେ ଯାହା ଲାଗୁଛି ଏ ଘର ଭିତରେ କିଛି ଗଡ଼ବଡ଼ ଚାଲିଛି। ଗୋଟିଏ କାମ କରିବା, ଚାଲ ଏ ଘର ଝରକା ପାଖକୁ ଯାଇ ଦେଖିବା, ଦେଖିବା ଏ ଘର ଭିତରେ କଣ ଚାଲିଛି। ଏହା କହି ସେମାନେ ସେ ଘର ଝରକା ପାଖକୁ ଗଲେ। ଠିକ୍ ସେହି ସମୟରେ ରାମୁ କାଉ ଓ ତା ସ୍ତ୍ରୀ ଦେଖିଲେ ସେ ଘର ଭିତରେ ଗୋଟିଏ ଭୟାନକ ରାକ୍ଷସ ବସିକି କଞ୍ଚା ମାଂସ ଖାଉଛି ଓ ଏଣେ ବଗ ଓ କୁକୁଡ଼ାକୁ ଶିଆଳ ଟାଙ୍ଗି ଦେଇ ସେମାନଙ୍କ ବେକକୁ ଗୋଟିଏ ଦାଢୁଆ କତାରେ କାଟିବାରେ ଲାଗିଛି। ଏହା ଦେଖି ରାମୁ ପାରା ଓ ତା ସ୍ତ୍ରୀ ବହୁତ ଡରିଗଲେ ଓ ସେମାନେ ଡେରି ନ କରି ତାଙ୍କର ଛୁଆ ପିଲା ଓ ବେଡିଂ ପତ୍ର ଧରି ସେଠାରୁ ଦୌଡ଼ିବାକୁ ଲାଗିଲେ ଓ ଦୌଡ଼ି ଦୌଡ଼ି ସେ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ। ଏଣେ ସେ ଭୂତିଆ ମାଙ୍କଡ଼ ସେମାନଙ୍କୁ ଅପେକ୍ଷା କରି କରି ସବୁ ଜାଣିପାରିଲା ଓ ଡେରି ନ କରି ସେ ଭୂତିଆ ଶିଆଳକୁ ଧରି ସେମାନଙ୍କୁ ଖୋଜିବାକୁ ଗଲା। ଏହି ଷ୍ଟୋରିରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଯଦି ଆପଣମାନେ ରାମୁ କାଉ ଜାଗାରେ ଥାନ୍ତେ ତେବେ କଣ କରିଥାନ୍ତେ? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ରାନୁ ନାମକ ଏକ ସ୍ତ୍ରୀ ଲୋକ ତାର ଝିଅ ଚୁଟକି ସହ ରହୁଥିଲା। ସ
ସେ ଜଙ୍ଗଲରେ ମଧ୍ୟ ରାକା ନାମକ ଏକ ଭୟାନକ ଡାକୁ ରହୁଥିଲା। ରାନୁର ସ୍ୱାମୀ ମଲା ଦିନଠୁ ରାକା ଡାକୁର ନଜର ରାନୁ ଉପରେ ଥିଲା। ରାନୁର ଗୋଟିଏ ଝିଅ ଥିଲା ସତ, ହେଲେ ରାନୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯିଏ ବି ତାକୁ ପ୍ରଥମ ଥର ଦେଖୁଥିଲା ସେ କେବେ ବି ବିଶ୍ୱାସ କରିପାରୁନଥିଲା ଯେ ରାନୁ ଗୋଟିଏ ଛୁଆର ମା ବୋଲି, କାରଣ ରାନୁ ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ସେ ଜଙ୍ଗଲରେ ଗୋଟିଏ କଳା ଭାଲୁ ଥିଲା। କଳା ଭାଲୁ ରାନୁକୁ ସବୁ କାମରେ ସାହାଯ୍ୟ କରେ ଓ ତାର ଜଗା ରଖା କରେ, କାରଣ ଛୁଆଟି ଦିନରୁ ରାନୁର ସ୍ୱାମୀ ସେ କଳା ଭାଲୁକୁ ତାର ଘରେ ରଖିଥିଲା। ଥରେ ରାନୁ ତାର ଝିଅ ସହିତ ସେ ଜଙ୍ଗଲରେ ଥିବା ଦୁର୍ଗା ମନ୍ଦିରକୁ ପୂଜା କରିବାକୁ ଯାଉଥିଲା। ଠିକ ସେହି ସମୟରେ ରାକା ଡାକୁ ତାର ଚେଲାମାନଙ୍କୁ ଧରି ଚାରିଟକିଆ ଗାଡ଼ିରେ ବସି ଆସୁଥିଲା। ହଠାତ୍ ରାକା ଡାକୁର ନଜର ରାନୁ ଉପରେ ପଡ଼ିଲା। ରାକା ଡାକୁ ତାର ଗାଡ଼ିକୁ ରାନୁ ପାଖରେ ଅଟକାଇ ଦେଇ ତା ପାଖକୁ ଗଲା ଓ ତାକୁ ହସି ହସି କହିଲା, ହ୍ୟାଲୋ ରାନୁ, କୁଆଡ଼େ ଯାଉଛୁ? ତୁ ତ ବଢ଼ିଆ ବାସୁଛୁ, ଆଲୋ କୋଉ ସାବୁନ ଦେହରେ ମାରି ହେଇଛୁ? ଆଲୋ ମୋ ଗାଡ଼ିରେ ବସ, ମୁଁ ତତେ ମୋ ରାଜ ଉଆସକୁ ନେଇଯିବି, ତତେ ରାଣୀ କରି ରଖିବି ଲୋ। ରାକା ଡାକୁର କଥା ଶୁଣି ରାନୁ ବହୁତ ରାଗିଗଲା ଓ କହିଲା, ବଦମାସ, ତୋର ସାହସ ତ କମ ନୁହେଁ, ଆରେ ତୋ ଭଳି ଗୋଟେ ଚୋର ପାଖରେ ରହିବା ପୂର୍ବରୁ ମୁଁ ମରିବାକୁ ପସନ୍ଦ କରିବି। ରାନୁର କଥା ଶୁଣି ରାକା ଡାକୁ ହସି ହସି ରାନୁର ହାତକୁ ଧରି ପକାଇଲା ଓ ତାକୁ ବଳପୂର୍ବକ ଟାଣି ଟାଣି ତା ଗାଡ଼ି ପାଖକୁ ନେବାକୁ ଲାଗିଲା। ଏହା ଦେଖି ରାନୁର ଝିଅ ଚୁଟକି ବହୁତ ଡରିଗଲା ଓ କାନ୍ଦି କାନ୍ଦି ସେ ଡାକୁକୁ କହିଲା, ଚୁଟକି ଏହା କହି ଜୋରେ କାନ୍ଦିବାକୁ ଲାଗିଲା। କିନ୍ତୁ ସେ ରାକା ଡାକୁ ଚୁଟକିର କଥା ଶୁଣିଲା ନାହିଁ, ସେ ତାର ମାଆକୁ ଗାଡ଼ିରେ ବସାଇ ସେଠାରୁ ଚାଲିଗଲା। ଠିକ ସେହି ସମୟରେ କଳା ଭାଲୁ ସେଇ ବାଟ ଦେଇ ଯାଉଥିଲା। ହଠାତ୍ କଳା ଭାଲୁ ଦେଖିଲା ଚୁଟକି ରାସ୍ତା ଉପରେ ଠିଆ ହୋଇ କାନ୍ଦୁଛି। ଚୁଟକିକୁ କାନ୍ଦୁଥିବାର ଦେଖି କଳା ଭାଲୁ ତା ପାଖକୁ ଗଲା ଓ ତାକୁ କହିଲା, ଆଲୋ ମା ଚୁଟକି, ତୋର କଣ ହେଇଛି? ଏଠି କଣ ପାଇଁ ଠିଆ ହେଇକି କାନ୍ଦୁଛୁ? ଆଉ ରାନୁ ଭାଉଜ କୁଆଡେ ଗଲେ? କଳା ଭାଲୁର କଥା ଶୁଣି ଚୁଟକି କାନ୍ଦି କାନ୍ଦି କହିଲା, ଭାଲୁ ମାମୁ, କିଛି ଲୋକ ଗାଡ଼ିରେ ଆସି ମୋ ମାଆକୁ ଜୋର ଜବରଦସ୍ତ ଉଠାଇ ନେଇଗଲେ। ସେମାନଙ୍କ ପାଖରେ ବନ୍ଧୁକ ଥିଲା ଆଉ ସେମାନେ ଦେଖିବାକୁ ବହୁତ ଭୟଙ୍କର ଥିଲେ। ଚୁଟକିର କଥା ଶୁଣି କଳା ଭାଲୁ ସବୁ ବୁଝିଗଲା ଯେ ରାନୁ ମାଆକୁ ସେ ଦୁଷ୍ଟ ରାକା ଡାକୁ ଉଠାଇ ନେଇଯାଇଛି। ହଠାତ୍ କଳା ଭାଲୁ କହିଲା, ଆଲୋ ମା, ତୁ ମୋ ପିଠିରେ ବସ, ତୁ ଜମାରୁ ଚିନ୍ତା କରନି, ତୋ ମାଆକୁ ଯିଏ ଉଠାଇ ନେଇଛି ମୁଁ ଜାଣିଛି, ଆଜି ତାର ଦିନକୁ ମୋର ଦିନେ, ଜଲ୍ଦି ମୋ ପିଠିରେ ବସ, ଆମକୁ ଯେତେ ଶୀଘ୍ର ହବ ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହୋଇଯିବ। ଏହା କହି କଳା ଭାଲୁ ଚୁଟକିକୁ ତା ପିଠିରେ ବସାଇ ରାକା ଡାକୁ ଗୁମ୍ଫାକୁ ଯିବାକୁ ଲାଗିଲା। ତେଣେ ରାକା ଡାକୁ ରାନୁକୁ ଗୋଟିଏ ବଡ଼ ପଥରରେ ବାନ୍ଧି ଦେଇଥିଲା ଓ ତାକୁ ଜୋର ଜବରଦସ୍ତ ବିବାହ କରିବ ବୋଲି ସବୁ ପ୍ରସ୍ତୁତି କରିଥିଲା। ଠିକ ସେହି ସମୟରେ ରାକା ଡାକୁ ରାନୁକୁ କହିଲା, ଏ ରାନୁ, ମୋ କଥାରେ ରାଜି ହେଇଯା, ଯଦି ତୁ ମୋ କଥାରେ ରାଜି ହେଇଯିବୁ ତେବେ ତୁ ଖୁସିରେ ରହିବୁ, ନହେଲେ ତୁ ତ ଜାଣିଛୁ ମୁଁ କେତେ ଡେଞ୍ଜର ଲୋକ, ତୁ ରାଣୀ ହେଇକି ରହିବୁ ଲୋ। ସତ କହୁଛି, ତତେ ମୁଁ ରାଣୀ କରିକି ରଖିବି, ଆଉ ତୋ ଝିଅକୁ
ବାପର ପରିଚୟ ଦେବି। ରାଜି ହେଇଯାଲୁ, ରାଜି ହେଇଯା, ନହେଲେ ପରି ମୋତେ ଆଉ ଦୋଷ ଦେବୁନୁ। ରାକାଡାକୁ ଏହା କହି ହସିବାକୁ ଲାଗିଲା। ହେଲେ ରାନୁ ରାକାଡାକୁର କଥାରେ ଜମାରୁ ରାଜି ହେଲା ନାହିଁ। ଠିକ ସେହି ସମୟରେ ରାକାଡାକୁ ସିନ୍ଦୁର ଧରିକି ଆଣିଲା ଓ ଜୋର ଜବରଦସ୍ତ ରାନୁର ମୁଣ୍ଡରେ ସିନ୍ଦୁର ଦବାକୁ ଗଲା। ଠିକ ସେହି ସମୟରେ କଳା ଭାଲୁ ସେଠାରେ ପହଞ୍ଚିଲା ଓ ଦେଖିଲା ରାକାଡାକୁ ରାନୁକୁ ଜୋର ଜବରଦସ୍ତ ବିବାହ କରିବାକୁ ଯାଉଛି। ଏହା ଦେଖି କଳା ଭାଲୁ ବହୁତ ରାଗିଗଲା ଓ ସେ ଦୌଡ଼ି ଦୌଡ଼ି ଯାଇ ରାକା ଉପରକୁ ଝାମ୍ପ ମାରିଲା। ସେଇଠାରେ ହିଁ ରାକା ତଳେ ପଡ଼ିଗଲା। ଏହା ଦେଖି ରାକାର ଚେଲାମାନେ ବହୁତ ରାଗିଗଲେ। ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ଲୋକ ବନ୍ଧୁକ ବାହାର କରି କଳା ଭାଲୁକୁ ସେଇଠାରେ ଗୁଳି କରି ମାରିଦେଲା। ଏହା ଦେଖି ରାନୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କାରଣ ରାନୁ କଳା ଭାଲୁକୁ ନିଜ ପୁଅ ପରି ଭାବୁଥିଲା। କହିବାକୁ ଗଲେ କଳା ଭାଲୁ ତାଙ୍କ ପରିବାରର ଗୋଟିଏ ସଦସ୍ୟ ଥିଲା। ଠିକ ସେହି ସମୟରେ ରାନୁ କାନ୍ଦି କାନ୍ଦି ଭଗବାନଙ୍କୁ କହିଲା, ହେ ଦୁର୍ଗା ମାତା, ଇଏ କଣ ଅନର୍ଥ କରିଦେଲା? ଅଧା ବୟସରେ ମୋ ସ୍ୱାମୀକୁ ନେଇଗଲ, ମୁଁ ଯାହାକୁ ନିଜ ପୁଅ ପରି ଭାବୁଥିଲି ତାକୁ ବି ତୁମେ ନେଇଗଲ। ଏ ଦୁଷ୍ଟ ମୋ ପରିବାରକୁ ଛାରଖାର କରିସାରିଲାଣି, ହେଲେ ତୁମେ ତୁମ ଭକ୍ତର କଥା କେବେ ଶୁଣିବ? ଯଦି ପାରୁଛ ଆମ ମା ଝିଅକୁ ବି ନେଇଯାଅ, ଆମେ ପୃଥିବୀରେ ବଞ୍ଚିକି କଣ ବା କରିବୁ? ଏ ଦୁଷ୍ଟ ମୋତେ ମାରିବା ପୂର୍ବରୁ ମୋ ଜୀବନ ତୁମେ ନେଇଯାଅ। ଏହା କହି ରାନୁ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେଲେ ସେ ଦୁଷ୍ଟ ରାକାଡାକୁର କିଛି ବି ଫରକ ପଡୁନଥିଲା। ତାର ଉଦ୍ଦେଶ୍ୟ ଥିଲା ସେ ଯେମିତି ବି ହଉ ରାନୁକୁ ନିଜର କରିବ। ତେଣୁ ସେ ସିନ୍ଦୁର ଧରି ରାନୁ ମୁଣ୍ଡରେ ଦବାକୁ ଗଲା। ଠିକ ସେହି ସମୟରେ ଆକାଶରୁ ଗୋଟିଏ ବିରାଟ ବଡ଼ ଆଲୁଅ ପଡ଼ିଲା ଓ ସେ ଆଲୁଅରୁ ସ୍ୱୟଂ ଦୁର୍ଗା ମାତା ଆବିର୍ଭାବ ହେଲେ ଓ ସେଇଠାରେ ହିଁ ସେ ଦୁଷ୍ଟ ରାକାଡାକୁ ତାଙ୍କ ତ୍ରିଶୂଳରେ ଭୁସି ମାରିଦେଲେ। ସେଇଠାରେ ହିଁ ରାକାଡାକୁ ଛଟପଟ ହୋଇ ମରିଗଲା। ଏଣେ ରାକାଡାକୁର ସବୁ ଚେଲା ଚାମୁଣ୍ଡା ମାନେ ଦୁର୍ଗା ମାତାଙ୍କର କ୍ରୋଧ ଦେଖି ସେଠାରୁ କିଏ କୁଆଡ଼େ ଦୌଡ଼ି ପଳାଇଗଲେ। ଶେଷରେ ଦୁର୍ଗା ମାତା ରାନୁର ସ୍ୱାମୀ ଓ କଳା ଭାଲୁକୁ ପୁନର୍ଜନ୍ମ ଦେଲେ ଓ ସେଠାରୁ ଶୂନ୍ୟ ହୋଇଗଲେ। ସେହିଦିନ ଠାରୁ ରାନୁ ତା ସ୍ୱାମୀ ସହିତ ଖୁସିରେ ରହିଲା।